ଏଇଟା ମଜା ଆସିଲା କହ ହାତୀ ବାହାରିବ ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଫ୍ରେଣ୍ଡସ୍ ପ୍ରତ୍ୟେକ ଦିନ ସକାଳୁ କିଛି ନା କିଛି ନିଶ୍ଚିତ ଫିଜିକାଲ୍ ଆକ୍ଟିଭିଟି ଅଳ୍ପ ହେଉ କି ବହୁତ କରିବା ନିଶ୍ଚିତ ଦରକାର ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଏଇ ପଛପଟେ ଦେଖନ୍ତୁ ଏଇ ଯେଉଁ ପଡ଼ିଆ ଅଛି ଏ ପଡ଼ିଆରେ ଡେଲିକାର ମୋର ପ୍ରତ୍ୟେକ ଦିନ ଫିଜିକାଲ୍ ଏକ୍ସରସାଇଜ୍ ରନିଂ ୱାକିଂ ହୁଏ ଏବଂ ଭିଡ଼ିଓ ଯେଉଁଦିନ କରିବାର ଥାଏ ମୁଁ ରୋଡ଼ରେ ପ୍ରାୟତଃ ୱାକିଂ ରନିଂ କରିଥାଏ ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ଛୁଟି ଅଛି ସୋ ସାଙ୍ଗମାନଙ୍କ ସହିତ ସାଇକେଲିଂ ସକାଳୁ ସକାଳୁ ଯିବା ବର୍ତ୍ତମାନ ଯେଉଁ ସାଇକେଲିଂରେ ଯାଉଛୁ ଯେଉଁ ଜଙ୍ଗଲକୁ ସେଇଟା ହେଉଛି ଡମଣି ଜଙ୍ଗଲ ସେଠି ହାତୀମାନଙ୍କ ଚଳପ୍ରଚଳ ମଧ୍ୟ ସେଠି ଅଛି ତ ଆପଣ ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ କେମିତି କ'ଣ ଅଛି ସେଠି ଡ୍ୟାମ୍ ମଧ୍ୟ ଅଛି ବହୁତ ବଢ଼ିଆ ପରିବେଶ ସକାଳୁ ସକାଳୁ ଘୁଗୁଣା ଚଲେଇ ପାରିବୁ ତ ଘୁଗୁଣା ଚଲେଇ ପାରିବ ତ ଫେରିବ ଯାଇକି ନା ହବନି ଡେଷ୍ଟିନ ଏଠି ଦେଖାହେଲା ଡମଣି ପାହାଡ଼ ପାହାଡ଼ ଦେଖୁଛୁ ତ ହ୍ୟାଲୋ ଗାଏ ଚା ପିଇଲୁ ଏ ପାହାଡ଼ ଗୋଟେ ଲାଗିଛି ଏମିତି ବର୍ଷାରେ ଟିକେ ଅକଳିଆ କରୁଛି ଆଉ ବର୍ଷା ବି ଜୋର ହେଉଛି ଆଉ ଜୋର ବର୍ଷାଟା ମୁଁ ହଇରାଣ କଲେ ଆଉ କୁଆଡ଼େ ଚଉଦରେ ନା ଭାଇ ଟିକେ ଟିକେ ହବ କେଉଁ ଚାରିଆଡ଼େ ହେଉଥିବ ପାହାଡ଼ର ଦୃଶ୍ୟ ଆପଣ ଖାଲି ଉପଭୋଗ କରନ୍ତୁ ଭୁବୁନା ଜଙ୍ଗଲ ଷ୍ଟାର୍ଟ ହାତୀ ଯଦି ବାହାରିବ ବର୍ତ୍ତମାନ ଦେଖନ୍ତୁ ବାହାରେ କେଡ଼େ ଜୋରେ ଏଠି ଅନ୍ଧାର ଦେଖାଯାଉଛି ପୁରା ଜଙ୍ଗଲର ଘନତ୍ଵ ଦେଖନ୍ତୁ ଜଙ୍ଗଲକୁ ଦେଖିବାର ଅଛି ତ କେଉଁଦିନ ବର୍ଷା ଦିନ ଆସିବ ନା କି ଜଙ୍ଗଲକୁ ଦେଖିବ ତ ବର୍ଷା ଦିନେ ବର୍ଷା ଏଠି ଠିକ୍ରେ ପକଉନି ଦେଖୁଛି ତ ଏଟା ଘୋଡ଼େଇକି ରଖିଛି ଆମେ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନି ଡମଣି ଜଙ୍ଗଲ ପୁରା ଅନ୍ଧାର ଜଙ୍ଗଲ ଭିତରେ ପୁରା ଅନ୍ଧାର ହେଇଯାଇଛି ବର୍ତ୍ତମାନ ବର୍ଷା ଦିନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଇଛି ବର୍ତ୍ତମାନ ବର୍ଷା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଏ ହେଉଛି ସେଇ ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଆସିକି 2-3 କିଲୋମିଟର ହେଇଗଲାଣି ଏଠି ହାତୀମାନଙ୍କର ଚଳପ୍ରଚଳ ଅଛି
ବର୍ତ୍ତମାନ ସକାଳୁ ନାହିଁ, ଫରେଷ୍ଟ ଗାର୍ଡ ଜବ୍ କଲେ ଆଠୁ ଘଞ୍ଚ ଜଙ୍ଗଲରେ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ଆପଣଙ୍କର ଏରିଆ ରହିବ, ଏରିଆରେ ଆପଣଙ୍କୁ ଏରିଆରେ ଆପଣଙ୍କର ଡ୍ୟୁଟି କରିବେ। ଫାଇନାଲି ଆମେ ପହଞ୍ଚିଗଲେ, ବର୍ତ୍ତମାନ ସେ ପାହାଡ଼ ଉପରୁ ଯିବା ଡ୍ୟାମ୍ ପାଖକୁ। ଏଠି ମା ଡମଡମଣିଙ୍କ ମନ୍ଦିର ଜଙ୍ଗଲ ମଧ୍ୟରେ। ମକର ସଂକ୍ରାନ୍ତିରେ ଯାତ୍ରା। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଡ୍ୟାମ୍ଟି ଅଛି ଜଙ୍ଗଲ ମଧ୍ୟରେ, ତା'ର ଦୃଶ୍ୟ ଉପଭୋଗ କରିବା। ପ୍ରବଳ ଉଠାଣି, ଆଉ ସାଇକେଲଟେ ଚଲାଇ ହେବନି, ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ସକାଳୁ, ସୁନ୍ଦର ନଜାରା ସହିତ ଫଟୋଗ୍ରାଫ। ହଁ, କେମିତି କ'ଣ ଆଜି ନଜାରା ସକାଳୁ ସକାଳୁ ସାଇକେଲିଂ ସହିତ ଆମର ଜଙ୍ଗଲ ବୁଲା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଶେଷ ଫଟୋ ଉଠା କାର୍ଯ୍ୟକ୍ରମ ଶେଷ, ବୁଲାବୁଲି ଶେଷ। ବର୍ତ୍ତମାନ ଘର ବାହୁଡ଼ା, ବର୍ତ୍ତମାନ ଘରକୁ ଯିବା। ପାଖାପାଖି ଘଣ୍ଟେ ପାଖାପାଖି ଏଇଠି ଭିତେଇ ଦେଲୁ ଏଇ ଜଙ୍ଗଲ ପାହାଡ଼ ଭିତରେ। ବହୁତ ମଜା ଆସିଗଲା ଆଜି ସକାଳୁ ଛୁଟିରେ, ଆଜି ପୁରା ସକାଳୁ ସକାଳୁ ପିଓର ଅକ୍ସିଜେନ୍ ସହିତ ପୁରା ମଜା ଆସିଗଲା। ବର୍ତ୍ତମାନ ଘରକୁ ଯିବା। ଯଦି ଫରେଷ୍ଟ ଗାର୍ଡ଼ ଜବ୍ କରିବେ ଆପଣ, ଆଠୁ ଆହୁରି ଘଞ୍ଚ ଘଞ୍ଚ ଜଙ୍ଗଲରେ ଆପଣ ଡ୍ୟୁଟି କରିବେ। ଆପଣଙ୍କ ଏରିଆ ୱାଇଜ୍ରେ ଆପଣଙ୍କ ଡ୍ୟୁଟି ରହିବ। ଆଗେ ଦେଖୁଛନ୍ତି ଏ ଘରଗୁରି ଫରେଷ୍ଟ ଡିପାର୍ଟମେଣ୍ଟର। ମଜା ଆସିଲା କି ନାହିଁ ସାଇକେଲିଂର? ଦୀପକ କେମିତି ମଜା ଆସିଲା କହ? ହାତୀ ବାହାରିବ? ନାହିଁ ହାତୀ ବାହାରିବ, ହାତୀ ବାହାରିଲେ ଆମ କ'ଣ କରିବା କହିଲୁ? ହାତୀ ବର୍ତ୍ତମାନ କାହିଁ ଜଣାପଡ଼ୁନାହାନ୍ତି, ଏଇଠି ପୁରା ମାନେ ବର୍ଷା ନା ଶୁଣିଦେବ ହାତୀ। କାରଣ ବର୍ଷା ଦିନେ ପୁରା ଘନ ଘନ ପୁରା ଅଛି ନା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି
ଭଲ ଲାଗିଲା ସୁନ୍ଦର ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଲେଖିବେ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଧନ୍ୟବାଦ